আরে হলক এতে সকাଳ ହେଲାଣି ତୁ ଏବେ ବି ଶୋଇଛୁ ଯା ଆମ ଛେଳିକୁ ପଡିଆକୁ ଘାସ ଖୁଆଇବାକୁ ନେଇକି ଯା। ଠିକ ଅଛି ମା, ଯାଉଛି। କିନ୍ତୁ ଏମିତି ଥଣ୍ଡା ପାଣି ପକାଅନି। ଏହି ଛେଳି ପାଇଁ ମା ମୋର ସକାଳ ନିଦ ଖରାପ କରିଦେଲେ। ମୋର ସବୁ ସୁଖ ଶାନ୍ତି ଚାଲିଗଲା। ଆରେ ମେଳାରେ ତ ଜବରଦସ୍ତ ଲଟେରୀ ଚାଲିଛି। ଯଦି ଏହି ଲଟେରୀ ଥରେ ଲାଗିଯିବ ତେବେ ପୁରା ଜୀବନ ଆରାମରେ କଟିବ। ଭାଇ, ମୋ ପାଖରେ ପଇସା ନାହିଁ। କଣ ତୁମେ ଏହି ଛେଳି ବଦଳରେ ମତେ କିଛି ଲଟେରୀ ଟିକେଟ ଦେଇପାରିବ? ଏଥିରେ କିଛି ଅସୁବିଧା ନାହିଁ। ଏଇ ନିଅ ଲଟେରୀ ଟିକେଟର ବଣ୍ଡଲ। ଏତେ ସାରା ଲଟେରୀ ଟିକେଟ ଗୋଟିଏ ତ ନିଶ୍ଚୟ ଭାଗ୍ୟରେ ଥିବ। ତାପରେ ମୋ ଜୀବନରେ କେବଳ ଖୁସି ହିଁ ଖୁସି ଆସିବ। ବନ୍ଧୁଗଣ, ଅପେକ୍ଷାର ଅନ୍ତ ଘଟିଛି। ଆମ ମେଳାରେ 50 ଲକ୍ଷ ଟଙ୍କାର ଲଟେରୀ ବିଜେତା ହେଉଛନ୍ତି ଆମର ଥାନୋସ ବାବୁ। ହାୟରେ, ଲଟେରୀ ଲୋଭରେ ଏବେ ଛେଳି ବି ଗଲା। ମା ଯଦି ଜାଣିବେ ତେବେ ଏହି ଥଣ୍ଡାରେ ଘରେ ପୁରାଇବେ ନାହିଁ। ଓ ମା, ଶୀଘ୍ର ବାହାରକୁ ଆସ। ବହୁତ ବଡ ଅଘଟଣ ଘଟି ଯାଇଛି। ବେଟା ହଲ୍କ, ତୋର ଏମିତି ଅବସ୍ଥା କେମିତି ହେଲା? ହେ ଭଗବାନ, ତୁ ଠିକ ଅଛୁ ତ ପୁଅ? ଛେଳି ଗଲା ତ ଗଲା, ତୁ ଯଦି କିଛି ହୋଇଯାଇଥାନ୍ତୁ ମୋର କଣ ହେଇଥାନ୍ତା? ତୁ ଚିନ୍ତା କରନି ପୁଅ, ମୋତେ ତୋ ଉପରେ ଗର୍ବ ଅଛି ଯେ ତୁ ସମସ୍ତଙ୍କୁ ବଞ୍ଚାଇଲୁ। ଆଉ ତୁମେ ମାନେ ଚୁପଚାପ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଖବରଦାର, ମୋ ମାକୁ କିଛି କହିବନି।